ଗାଇଜ୍, ନମସ୍କାର। ଆଜିର ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଉ ମୁଁ ନନ୍ଦନ, ଆଜି ଆପଣମାନଙ୍କୁ ସବୁଠୁ ବଢ଼ିଆ ଇନଫର୍ମେସନ୍ ଦେବି ଯେ କ୍ରିକେଟ୍ ଇନଫର୍ମେସନ୍। ତ ମୋର ଏଇ ୟୁଟ୍ୟୁବ୍ ଚ୍ୟାନେଲ୍, ମୁଁ କ୍ରିକେଟ୍ ପ୍ରେମୀ, ତ ଚ୍ୟାନେଲ୍କୁ ଆପଣମାନେ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଆଉ ବହୁତ ଦିନ ଧରି ମୁଁ ଏ ଭିଡ଼ିଓ କରିପାରିନଥିଲି, କାହିଁକିନା ମୁଁ ଟିକେ ଇଞ୍ଜୁରି ଥିଲା, ମୋ ଗୋଡ଼ରେ ଇଞ୍ଜୁରି ହେଇଥିଲା। ଆପଣ ଦେଖିପାରୁଥିବେ, ଏଇଟା ହେଉଛି ମୋ ଗୋଡ଼, ଏଇଟା ଫ୍ରାକ୍ଚର୍ ହେଇଯାଇଛି। ତ ମୁଁ ବହୁତ ଦିନ ହେଲା ବେଡ଼୍ ରେଷ୍ଟରେ ଥିଲି, ତ ଭିଡ଼ିଓ କରିପାରିନଥିଲି। ଆଜି ଚାହିଁଲି ଯେ ଦେଖିବା, ଆଜି ଟିକେ କହିବି ଆଉ ମୁଁ ମୋର ଯେ ଭିଉଅର୍ମାନଙ୍କୁ, ଯେଉଁମାନେ ମୋତେ ସବସ୍କ୍ରାଇବ୍ କରିଛନ୍ତି ଏବଂ ମୋ ଚ୍ୟାନେଲ୍କୁ ପସନ୍ଦ କରିଛନ୍ତି, ଆଉ ସେମାନଙ୍କ ସହିତ ଟିକେ କଥାବାର୍ତ୍ତା ହେଇଯିବା। ସେଇଥିପାଇଁ ମୁଁ ଆଜି ଗୋଟେ ଟପିକ୍କୁ ନେଇ ଆସିଛି, ଯେଉଁ ଟପିକ୍ର ନାଁ ଯେ ଟି20 ଇଣ୍ଡିଆ ଭାର୍ସେସ୍ ନ୍ୟୁଜିଲାଣ୍ଡ। ଆଜି ଇଣ୍ଡିଆ ଭାର୍ସେସ୍ ନ୍ୟୁଜିଲାଣ୍ଡ କଥା କହିବା। ଆଜି ମାନେ ଯଦି ଆମେ ଦେଖିବା ଟି20, ଫାଷ୍ଟ ଟି20ରେ ତ ବହୁତ ବଢ଼ିଆ ଆମେ ଜିତିଗଲୁ। 238 ରନ୍ ଇଣ୍ଡିଆ କରିଥିଲା ଆଉ ସେମାନେ 190 ରନ୍ର ମାନେ ଇଏ ହେଇଗଲେ। ଆଉ ତାପରେ ସେକେଣ୍ଡଟା ହେଉଛି ଆମର ସେମାନେ 208 ରନ୍ କରିଥିଲେ, ଆମେ 209 ରନ୍ କରି ଜିତିଗଲୁ। କଥା ଭାଇ ସେଇଠି ନୁହେଁ, କଥା ହେଉଛି ୱାର୍ଲଡ଼ କପ୍ ପାଇଁ। ୱାର୍ଲଡ଼ କପ୍ ପାଇଁ ଯଦି ଆମେ ଆଜି ଦେଖନ୍ତୁ, 11 ଜଣ ପ୍ଲେୟାର, 11 ଜଣ ପ୍ଲେୟାର ଭିତରେ ଆମେ ଯଦି ସବୁବେଳେ ବ୍ୟାକଅପ୍ ଯଦି ନ ଦେବା, ତାହେଲେ ଆମେ ଆଗକୁ ଜିତି ପାରିବାନି। କାହିଁକିନା ଆମେ ଟି20 ୱାର୍ଲଡ଼ କପ୍ ଆରଥର ବି ଆମେ ଜିତିଥିଲେ। ସୂର୍ଯ୍ୟକୁମାର ୟାଦବ ଲାଷ୍ଟ ବଲ୍ରେ ମିଲର ମାନଙ୍କୁ, ମିଲର କ୍ୟାଚ୍ ଧରିଥିଲା, ଆପଣ ଜାଣିଥିବେ। ଆଉ ସେ ଯେଉଁ ୱାର୍ଡ଼ଟା ବି ଥିଲା, ସୂର୍ୟା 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 ସୂର୍ଯ୍ୟ କୁମାର ୟାଦବ ହେଲା। ତେଣୁ ଆପଣମାନେ କେତେ ଦୂର ଇଣ୍ଡିଆକୁ ସପୋର୍ଟ କରୁଛନ୍ତି, ଲାଇକ୍ଟେ କରିବେ ନିହାତି, ସବସ୍କ୍ରାଇବ୍ଟେ କରିବେ ଆଉ କମେଣ୍ଟରେ ଭାଇ "swift I love my India" ଲେଖିଦେବେ। ତେଣୁ ଆଜି ଭିଡ଼ିଓଟି ମୁଁ ଆପଣମାନଙ୍କୁ କରିବାର ମାନେ ହେଉଛି ଯେ ଏଇଥିପାଇଁ ଯେ ଦୁଇଟା ଜିତି ଯାଇଛି ଆଉ ନେକ୍ସଟ ଖେଳ ହେବ ଆଉ ଗୋଟେ ଲାଷ୍ଟ ଟି20, ତାପରେ ଆସିବ ୱାର୍ଲଡ଼ କପ୍। ତେଣୁ ୱାର୍ଲଡ଼ କପ୍, ଟି20 ୱାର୍ଲଡ଼ କପ୍ରେ ସତ କହୁଛି ଆପଣମାନଙ୍କୁ, ବିଶ୍ୱାସ କରିବେନି, ଆମର 11 ଜଣ ପ୍ଲେୟାର ଭିତରୁ ମାନେ ପ୍ରଥମଟା ହେଉଛି ଅଭିଷେକ ଶର୍ମା ବ୍ୟାଟିଂ ଅର୍ଡ଼ରରେ। ତାପରେ ତାଙ୍କ ସହିତ ଓପନ୍ କରିବେ କିଏ ନା, ଅଭିଷେକ ଶର୍ମା ସହିତ ଓପନ୍ କରିବେ ସଞ୍ଜୁ ସାମସନ୍। ସଞ୍ଜୁ ସାମସନ୍, ଏମାନେ 2 ଜଣ ପରେ ଫାଷ୍ଟ ମାନେ ଫାଷ୍ଟ ଡାଉନରେ ଆମର ଅଛନ୍ତି କିଏ ନା ଈଶାନ୍ତ ଶର୍ମା, ଈଶାନ୍ତ ଶର୍ମା, ଏ ସରି, ଈଶାନ ଈଶାନ କିଷାନ, ଈଶାନ କିଷାନ ଅଛନ୍ତି। ଈଶାନ କିଷାନ ପରେ ଆମ ସୂର୍ଯ୍ୟକୁମାର ୟାଦବ। ତେଣୁ ଏଇଭଳି କ୍ରମାଗତ ଆମର ଯେତିକି ହାର୍ଦ୍ଦିକ ପାଣ୍ଡିଆ ରହିଗଲା, ରାଣା ରହିଗଲା, ଆଉ ଆମର ଅକ୍ଷର ପଟେଲ ତ ଭାଇସ୍ କ୍ୟାପ୍ଟେନ୍, ଟିକେ ଇଞ୍ଜୁର୍ଡ଼ ଅଛନ୍ତି, ଟି20 ପାଇଁ ଫିଟ୍ ହେଇଯିବେ। ବୋଲିଂ ପାଇଁ ବୁମରା, ଅର୍ଶଦୀପ ଆଉ ସ୍ପିନର କୁଲଦୀପ ଯାଦବ, ଏମିତି ପୁରା ବ୍ୟାକଅପ୍ ଅଛନ୍ତି। ଆଶା କରେ ମୁଁ ନିହାତି ମାନେ ମୁଁ ମୋ ନିଜ ତରଫରୁ ଭଗବାନଙ୍କୁ ଡାକୁଛି ଯେ ଭଗବାନ, ଏଇଥରକା ବି ୱାର୍ଲଡ଼ କପ୍ ଟି20 ଇଣ୍ଡିଆ ଜିତୁ। ତେଣୁ ଆପଣମାନେ ଯଦି ଇଣ୍ଡିଆ ଜିତୁ ଯଦି ଚାହାନ୍ତି, ସତରେ ଆପଣ ଇଣ୍ଡିଆନ୍ ମାନେ ଲଭର୍ସ ଅଛନ୍ତି, ତେଣୁ "I love India" ଲେଖିବେ କମେଣ୍ଟରେ, ନିହାତି ଲେଖିବେ। ଆଉ ଯଦି ଆପଣ ଚାହାନ୍ତି ଯେ ଇଣ୍ଡିଆ କୌଣସି ମ୍ୟାଚ୍ ନ ହାରି ପୁରା ଫାଇନାଲ୍ ପର୍ଯ୍ୟନ୍ତ ଯାଉ, ତେଣୁ ଆପଣ I ମାନେ ସପୋର୍ଟ ଇଣ୍ଡିଆ ଲେଖିବେ। ତେଣୁ ରହିଲି ଭାଇ, ଜୟ ଜଗନ୍ନାଥ।